ବିଜେପି ସ୍ୱୟଂଶାସିତ କଲେଜ ପରିସରକୁ ବାହାର ବ୍ୟକ୍ତିଙ୍କ ପ୍ରବେଶ ଉପରେ ରୋକ୍, କାନ୍ଥରେ ନୋଟିସ୍ ଲଗାଇଛନ୍ତି କଲେଜ କର୍ତ୍ତୃପକ୍ଷ। କଲେଜର ପ୍ରତି ଫାଟକରେ ଲାଗିଛି ପୋଷ୍ଟର, କୌଣସି ଅଫିସିଆଲ କାର୍ଯ୍ୟ ବିନା କଲେଜ କ୍ୟାମ୍ପସ ପରିସରକୁ କେହି ବି ପ୍ରବେଶ କରିପାରିବେ ନାହିଁ। ଖେଳ ପଡ଼ିଆ ଓ ହଷ୍ଟେଲକୁ ସଂଯୋଗ କରୁଥିବା ପଛପାଖ ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ରହିଛି। ହଷ୍ଟେଲ ଅନ୍ତେବାସୀଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ସିସିଟିଭି ଲଗାଇବା ପାଇଁ ଏକ୍ସପର୍ଟ ଟିମ୍ ଗଠନ ହୋଇଛି। କ୍ୟାମ୍ପସ ପାଚେରୀରେ କଣ୍ଟା ତାର ଲଗାଇବା ପାଇଁ ରୋଡ୍ ଆଣ୍ଡ ବିଲ୍ଡିଂ ବିଭାଗକୁ ଚିଠି ଲେଖାଯାଇଛି। ଗତ ଶନିବାର ବିଜେପି କଲେଜର ଅଣଛାତ୍ରଙ୍କ ଗଣ୍ଡଗୋଳ ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି କଲେଜ ଅଧ୍ୟକ୍ଷ। ଏହାସହ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ କଲେଜ ସୁରକ୍ଷା କର୍ମୀଙ୍କୁ କଡ଼ା ତାଗିଦ କରାଯାଇଛି। ପ୍ରଥମ ଜିନିଷ, ହଷ୍ଟେଲକୁ ଲାଗିକି ଯେଉଁ ଗେଟ୍ ଥିଲା, ଯେଉଁ ଗେଟ୍ରେ ବାହାର ଲୋକ ପ୍ରବେଶ କରୁଥିଲେ, ସେ ଗେଟ୍କୁ ବର୍ତ୍ତମାନ ବନ୍ଦ କରିଦିଆହେଇଛି। କାଲି ହଷ୍ଟେଲର ସମସ୍ତ ପିଲାଙ୍କ ସାଙ୍ଗରେ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ, ଆଡମିନିଷ୍ଟ୍ରେଟିଭ ଅଫିସରଙ୍କର ଗୋଟେ ମିଟିଂ ଥିଲା। ପିଲାଙ୍କୁ ବୁଝା ହେଇଛି ଯେ ତାଙ୍କ ସୁରକ୍ଷା ପାଇଁ ଏହିସବୁ ଜିନିଷ ଜରୁରୀ, ଆଉ ତା ଛଡ଼ା ସବୁ ଜାଗାରେ ପୋଷ୍ଟର ଲଗାଇ ଦିଆହେଇଛି ଯେ ବର୍ତ୍ତମାନ ଆଉଟସାଇଡର୍ ଏଣ୍ଟ୍ରି ବିନା କାମର ସେଇଟା ବ୍ୟାନ୍ ଅଛି। ପିଲାଙ୍କର ୟୁନିଫର୍ମ, ଆଇ କାର୍ଡ଼, ପ୍ରପର୍ ୟୁନିଫର୍ମ, ଆଇ କାର୍ଡ଼ରେ ଭିତରକୁ ପ୍ରବେଶ କରାହେବ। ଯେଉଁ ପଦରୁ ଯେଉଁ ଲୋକ ଆସିବେ, ବୁଝି ପଚାରି ତାଙ୍କର ସିଗ୍ନେଚର, ରେଜିଷ୍ଟ୍ରେସନ ଖାତା, ମୋବାଇଲ ନମ୍ବର ଲେଖାହେଇକି ଭିତରକୁ ଛଡ଼ା ହେବ। ଅନ୍ୟପଟେ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବିଜେପି କଲେଜ ଛାତ୍ରଛାତ୍ରୀ। ଏହାଦ୍ୱାରା କ୍ୟାମ୍ପସରେ ଅଣଛାତ୍ର ଓ ଅସାମାଜିକଙ୍କ ଅବାଧ ପ୍ରବେଶ ଉପରେ ଅଙ୍କୁଶ ଲାଗିବ, ବିନା କୌଣସି ଭୟରେ ପାଠ ପଢ଼ିହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଗତ ଶନିବାର ବିଜେପି କଲେଜ ଆତଙ୍କରାଜ ଘଟଣାରେ ମୋଟ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଲାଣି କମିଶନରେଟ୍ ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଏବେ ବି ଖୋଜୁଛି ପୋଲିସ। ଭଲ ହେଇଛି ଏମିତି, ନହେଲେ ପିଲାମାନେ ଆସିକି ମିସ୍ବିହେଭ୍ କରୁଥିଲେ, ବହୁତ କିଛି ଇଏ ହେଉଥିଲା। ଏବେ ଯେଉଁ କଲେଜ ମାନେ ବନ୍ଦ କରାହେଇଛି, ସେ ଠିକ୍ଠାକ୍ ଅଛି। ଆପଣ ସୁରକ୍ଷିତ ଫିଲ୍ କରିବେ? ସେ ଫିଲ୍ କରିପାରିବେ। ପଦକ୍ଷେପ ସ୍ୱାଗତ ଯୋଗ୍ୟ। ତେଣୁକରି ବର୍ତ୍ତମାନ ଯେଉଁ ଗଣ୍ଡଗୋଳ ହେଉଛି, ଆଉ ପ୍ରିଭିୟସ୍ଲି ଯେଉଁ ଗଣ୍ଡଗୋଳ ହେଇଥିଲା, ସେଥିପାଇଁ କର୍ତ୍ତୃପକ୍ଷ ପୁରା ସୁନ୍ଦର ଭାବେ ଭଲ ଯେଉଁ ଡିସିସନ୍ ନେଇଛନ୍ତି। ଏବେ ନଜର ଏତେ ସବୁ ପଦକ୍ଷେପ ପରେ ସତରେ କ'ଣ ଅବାଧ ପ୍ରବେଶ ରୋକିପାରିବେ କଲେଜ କର୍ତ୍ତୃପକ୍ଷ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସ୍ମୃତିଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।